ପ୍ରଶ୍ନ 1. କେଉଁ ପରିବାଟି ଖାଇଲେ କିଡନୀ ସୁସ୍ଥ ରଖେ? ଅପସନ୍ କ କଖାରୁ, ଅପସନ୍ କ ପିଆଜ, ଅପସନ୍ କ ସାରୁ, ଅପସନ୍ କ କେଉଁଟି ନୁହେଁ? ଠିକ୍ ଉତ୍ତରଟି ହେଉଛି ଅପସନ୍ କ ପିଆଜ। ପ୍ରଶ୍ନ 2. କ'ଣ ଖାଇଲେ ଆମକୁ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳିଥାଏ? ଅପସନ୍ କ ଚିନି, ଅପସନ୍ କ ଲୁଣ, ଅପସନ୍ କ ଗୁଡ଼, ଅପସନ୍ କ କେଉଁଟି ନୁହେଁ? ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଗୁଡ଼। ପ୍ରଶ୍ନ 3. କେଉଁ ପରିବାଟି ଖାଇଲେ ରକ୍ତ ସଫା ରଖେ? ଅପସନ୍ କ ବନ୍ଧାକୋବି, ଅପସନ୍ କ ଗାଜର, ଅପସନ୍ କ କଲରା, ଅପସନ୍ କ ପାଳଙ୍ଗ ଶାଗ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ କଲରା। ପ୍ରଶ୍ନ 4. କେଉଁ ପରିବାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଥାଏ? ଅପସନ୍ କ ଫୁଲକୋବି, ଅପସନ୍ କ ଆଳୁ, ଅପସନ୍ କ ଭେଣ୍ଡି, ଅପସନ୍ କ ଅମୃତଭଣ୍ଡା। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଅମୃତଭଣ୍ଡା। ପ୍ରଶ୍ନ 5. କେଉଁ ଫଳରେ ଭିଟାମିନ୍ ସି ଅଧିକ ଥାଏ? ଅପସନ୍ କ ସେଓ, ଅପସନ୍ କ ଅଙ୍ଗୁର, ଅପସନ୍ କ କମଳା, ଅପସନ୍ କ ନାସପାତି। ଠିକ୍ ଉତ୍ତରଟି ହେଉଛି ଅପସନ୍ କ କମଳା। ପ୍ରଶ୍ନ 6. ବିଶ୍ୱର ସବୁଠାରୁ ବଡ଼ ପ୍ରାଣୀ କିଏ? ଅପସନ୍ କ ହାତୀ, ଅପସନ୍ କ ମହାବଳ ବାଘ, ଅପସନ୍ କ ନୀଳତିମି, ଅପସନ୍ କ ଜିରାଫ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ନୀଳତିମି। ପ୍ରଶ୍ନ 7. ପ୍ରଭୁ ରାମଚନ୍ଦ୍ରଙ୍କର ପିତାଙ୍କ ନାମ କ'ଣ? ଅପସନ୍ କ ବାଲ୍ମୀକି, ଅପସନ୍ କ ଦଶରଥ, ଅପସନ୍ କ ବ୍ୟାସ, ଅପସନ୍ କ କେଉଁଟି ନୁହେଁ? ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଦଶରଥ। ପ୍ରଶ୍ନ 8. ପ୍ରଭୁ ଶ୍ରୀକୃଷ୍ଣଙ୍କର ପିତାଙ୍କ ନାମ କ'ଣ? ଅପସନ୍ କ ସହଦେବ, ଅପସନ୍ କ ବାସୁଦେବ, ଅପସନ୍ କ ବ୍ୟାସଦେବ, ଅପସନ୍ କ କେଉଁଟି ନୁହେଁ? ଠିକ୍ ଉତ୍ତରଟି ହେଉଛି ଅପସନ୍ କ ବାସୁଦେବ। ପ୍ରଶ୍ନ 9. ଖଣିଜ ତୈଳର ଦେଶ କିଏ? ଅପସନ୍ କ ଚୀନ, ଅପସନ୍ କ ଜାପାନ, ଅପସନ୍ କ ଇରାକ, ଅପସନ୍ କ ଆମେରିକା। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଇରାକ। ପ୍ରଶ୍ନ 10. ଭାରତର ଜାତୀୟ ଖେଳର ନାମ କ'ଣ? ଅପସନ୍ କ କ୍ରିକେଟ, ଅପସନ୍ କ ହକି, ଅପସନ୍ କ ଫୁଟବଲ, ଅପସନ୍ କ କେଉଁଟି ନୁହେଁ? ଠିକ୍ ଉତ୍ତରଟି ହେଉଛି ଅପସନ୍ କ ହକି। ପ୍ରଶ୍ନ 11. ଅହିଂସା ହିଁ ଦେଶ ଗଠନର ମୂଳମନ୍ତ୍ର କିଏ କହିଥିଲେ? ଅପସନ୍ କ ସୁଭାଷ ବୋଷ, ଅପସନ୍ କ ମହାତ୍ମା ଗାନ୍ଧୀ, ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ କ ବିନୋବା ଭାବେ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ମହାତ୍ମା ଗାନ୍ଧୀ। ପ୍ରଶ୍ନ 12. ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ଅପସନ୍ କ ହରେକୃଷ୍ଣ ମହତାବ, ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ କ ଜୟରାଜଗୁରୁ, ଅପସନ୍ କ କେଉଁଟି ନୁହେଁ?
ଉତ୍ତରଟି ହେଉଛି ଅପସନ୍ ଖ ଗୋପବନ୍ଧୁ ଦାସ।